ଶାଶୁଘରେ ଓଡ଼ିଆ ଅଭିନେତ୍ରୀ ସୁମନ ତାହେଲେ ନିଜ ସ୍ୱାମୀଙ୍କ ସହିତ ଏବେ ବହୁତ ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଶାଶୁଘରେ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି ସୁମନ ଗୁଡ଼ି। ତ ଆପଣମାନେ ଜାଣିଥିବେ ଗତ ଦିନମାନଙ୍କରେ ସୁମନଙ୍କ ବାହାଘର ହୋଇଯାଇଛି। 9 ବର୍ଷ ଧରି ଭଲ ପାଉଥିବା ପୁଅଙ୍କୁ ସେ ବିବାହ କରିଛନ୍ତି। ବାହାଘରଟି ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ ଆଉ ସମସ୍ତେ ବାହାଘରରେ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ତ ବର୍ତ୍ତମାନ ବାହାଘରଟି ଧୁମଧାମରେ ସରିଯାଇଛି ଆଉ ବାହାଘର ସରିଲା ପରେ ଓଡ଼ିଆ ଘରର ବହୁ ପାଲଟିଛନ୍ତି ଓଡ଼ିଆ ଅଭିନେତ୍ରୀ ସୁମନ। ତାହେଲେ ବାହାଘର ପରେ ବି ମଧ୍ୟ ଏବେ ସେ ସୁଟିଂ ସେଟ୍କୁ ଫେରିଛନ୍ତି। ସୁଟିଂ କରୁଥିବା ସିରିଏଲ୍ରେ ସେ ଏବେ କାମ କରୁଥିବାର ବି ମଧ୍ୟ ନଜର ଆସିଛନ୍ତି। ତ ଏବେ ଘରକୁ ଫେରିଥିଲେ ଗତ କିଛି ଦିନ ପୂର୍ବେ ସୁମନ। ନିଜ ବାହାଘର ପରେ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହିତ ନିଜ ଘରକୁ ଆସିଥିଲେ, ଯେଉଁଠି ତାଙ୍କର ସ୍ୱାଗତ ଜବରଦସ୍ତ ହୋଇଥିଲା। ଆଉ ଏବେ ଶାଶୁ ଘରେ ଓଡ଼ିଆ ଘରର ବହୁ ଭଳି ଚଳୁଥିବାର ନଜର ଆସିଛନ୍ତି ସୁମନ ଗୁଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ ସୁମନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ବହୁତ ସାରା ସିରିଏଲ୍ରେ ତାଙ୍କର ସୁନ୍ଦର ଅଭିନୟ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।